ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ତେବେ ବନ୍ଧୁଗଣ, ଆଜି ଆମେମାନେ ଜାଣିବା ଅକ୍ଷୟ ତୃତୀୟାର ମାହାତ୍ମ୍ୟ ବିଷୟରେ। ଏହି ଅକ୍ଷୟ ତୃତୀୟା ଦିନ କେଉଁ ସବୁ କାମ କଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ସଦା ସର୍ବଦା ଆମ ଗୃହରେ ବାସ କରିଥାନ୍ତି। ତେବେ ବନ୍ଧୁଗଣ, ଅକ୍ଷୟ ତୃତୀୟାର ଅର୍ଥ ହେଉଛି ଯାହାର କେବେ କ୍ଷୟ ନାହିଁ। ଏହି ଦିନ କରାଯାଇଥିବା କର୍ମର ଫଳ ଆମମାନଙ୍କୁ କୋଟି ପୁଣ୍ୟ ମିଳିଥାଏ। ଅନ୍ୟ ଦିନମାନଙ୍କରେ କରାଯାଇଥିବା ପୁଣ୍ୟ ଅପେକ୍ଷା ଏହି ଦିନରେ କରାଯାଇଥିବା ପୁଣ୍ୟକୁ ଖୁବ୍ ଖାସ୍ ବୋଲି ମନାଯାଇଥାଏ। ଏହି ଦିନ ଆମେମାନେ ଦାନ, ଧର୍ମ, ପୁଣ୍ୟ ଏବଂ ଜପ, ତପ, ଉପାସନା ଆଦି କରିବା ଦ୍ୱାରା ଏହାର ଫଳ ଆମମାନଙ୍କୁ ଅତୁଳନୀୟ ମିଳିଥାଏ। ତେବେ ବନ୍ଧୁଗଣ, ଏହି ଦିନ ଆମେମାନେ କୌଣସି ଶୁଭ ମୁହୂର୍ତ୍ତ ନ ଦେଖି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା, ଯେମିତିକି ଗୃହ ପ୍ରବେଶ, ଯାନବାହନ କ୍ରୟ, ବିବାହ ବ୍ରତ ଏବଂ କୃଷି କାର୍ଯ୍ୟ ମଧ୍ୟ ଏହି ଦିନ କରାଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତା ମେ ମାସ 10 ତାରିଖରେ ଆମେମାନେ ପାଳନ କରିବା ଅକ୍ଷୟ ତୃତୀୟା। ଏହି ଦିନ ଆପଣମାନେ ଘରକୁ ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ବି ଘରକୁ କିଣି ଆଣିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିହାତି ସନ୍ତୁଷ୍ଟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଜିନିଷ ବିଷୟରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓ ମାଧ୍ୟମରେ କୁହାଯାଉଥିବା ସମସ୍ତ କଥା ଆପଣମାନଙ୍କ ପାଇଁ ଉପଯୋଗୀ ଅଟେ। ତେବେ ଆପଣମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲାଭ ମିଳିପାରିବ। ତେବେ ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ କେଉଁ ସବୁ ଜିନିଷ ଘରକୁ ଆଣିବା ଦ୍ୱାରା ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ? ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନ କିଛି ନା କିଛି ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ରୋଗୀ, ରଙ୍କି, ଭିକାରୀ ଏବଂ ଦୁଃଖୀ ଲୋକମାନଙ୍କୁ ଆପଣମାନେ କିଛି ନା କିଛି ଖାଇବାକୁ ଅବଶ୍ୟ ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ ଏବଂ ଆପଣଙ୍କର ଜୀବନରେ କେବେ ବି ଧନ ଏବଂ ଧନ ସମ୍ପତ୍ତି, ସୁଖ ଶାନ୍ତିର ଅଭାବ ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଏହି ପବିତ୍ର ଦିନରେ ସୁନା, ରୂପା ଆଦି କିଣିବାକୁ ବହୁତ ଅଧିକ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ଆଜି ଆମେ ଜାଣିବା ଏମିତି କେଉଁ ଜିନିଷ ଅଛି ଆମେ କିଣିକି ଘରକୁ ଆଣିବା ଦ୍ୱାରା ସୁନା ରୂପା କିଣିଲା ଭଳି ମଧ୍ୟ ଯଥେଷ୍ଟ ଲାଭ ହୋଇପାରିବ। ତେବେ ବନ୍ଧୁଗଣ, ସୁନା କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେବେ ଆପଣମାନେ ଅକ୍ଷୟ ତୃତୀୟା ଦିନ ମାଟିର ପାତ୍ର କିଣି ଘରକୁ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣମାନେ ମାଟିର ପାତ୍ର, ଯେମିତିକି ମାଟିର ଦୀପ କିମ୍ବା ମାଟିର କଳସ, ମାଟିର ଯେକୌଣସି ଜିନିଷ ବି ଆପଣମାନେ କିଣି ଘରକୁ ନେଇ ଆସିପାରିବେ। ଦ୍ୱିତୀୟଟି ହେଉଛି ତୁଳା। ଏହି ଦିନ ଆପଣମାନେ କିଛି ତୁଳା କିଣି ଘରକୁ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତୃତୀୟଟି ହେଉଛି ହଳଦିଆ ସୋରିଷ। ହଳଦିଆ ଗୋଟା ସୋରିଷ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଦିନ ଆପଣମାନେ ଗୋଟା ହଳଦୀ ରଙ୍ଗର ସୋରିଷ ଘରକୁ କିଣି ନିହାତି ଆଣନ୍ତୁ ଏବଂ ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଚତୁର୍ଥଟି ହେଉଛି କଉଡ଼ି। ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥାଏ କଉଡ଼ି। ତେଣୁ ଏହି ଦିନ ଆପଣମାନେ କଉଡ଼ି କିଣି ଘରକୁ ଆଣନ୍ତୁ ଏବଂ ମାତାଙ୍କ ପାଖରେ ରଖି ତାକୁ ପୂଜା ମଧ୍ୟ କରନ୍ତୁ। ଏହା ଫଳରେ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ପଞ୍ଚମଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଫଟୋ। ଯଦି ବନ୍ଧୁଗଣ, ଆପଣମାନଙ୍କ ଗୃହରେ ଲକ୍ଷ୍ମୀ ନାରାୟଣ ଏକତ୍ର ଥିବା ଫଟୋ ନଥାଏ, ତେବେ ଏହି ପବିତ୍ର ଦିନରେ ଆପଣମାନେ ଲକ୍ଷ୍ମୀ ନାରାୟଣ ଏକତ୍ର ହୋଇ ରହିଥିବା ଗୋଟିଏ ଫଟୋ ନିହାତି ଘରକୁ ଆଣନ୍ତୁ ଏବଂ ତାହାକୁ ଠାକୁର ଘରେ ରଖି ପୂଜା ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ତ ସମସ୍ୟାର ଅନ୍ତ ଘଟିଯିବ। ଆପଣଙ୍କୁ ସାରା ଜୀବନ ସୁଖ, ଶାନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ତେବେ ଆଶା କରୁଛି, ଆପଣମାନେ ଅକ୍ଷୟ ତୃତୀୟା ଦିନ ଏହିସବୁ ଜିନିଷ ନିଶ୍ଚିତ ଘରକୁ ଆଣିବେ ଏବଂ ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିରୁ ଯଦି ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।